ଆମର ବୌଦ୍ଧରେ ପ୍ରବଳ ଖରା ହଉଛି କାଇଁ କର୍ମା। ନଦୀ ସକାଳେ ଗାଧେଇଥିଲି ଯେ ଏଇଟା ପୁଣି ଆସିଥିଲି ଭାଇମାନେ ଡାକଲେ ନଦୀକେ ଗାଧେଇ ହେବା ଲାଗି ଏଇଟା ଘରେ ଆସିଥିଲେ। ଦିନ 12 ହେଲା 10:30 ଆସନ ଯେ 12ଟା ହେଲା ନା 1.5 ଘଣ୍ଟା ଗାଧୋଉଥିଲୁ ଯେ ଗାଧୋଉଥିଲୁ ପାଣିରୁ ଆଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ସେଟା କାଁ କର୍ମା ମଜା ହିଁ ଅଲଗା ଲାଗ୍ସି। ସବୁଠୁ ଖରା ବୋଲେ ବୌଦ୍ଧରେ ଅଧିକା ଖରା ହେସି ପୁରା 43 ଡିଗ୍ରୀ 44 45 ଏନ୍ତା ଖରା ହେସି। ଲୋକ ବି ଦେଖା ନାଇଁ ଦେଖ ସବୁ ଭାଗଲେ ଗୋଟେ ବି ଲୋକ ନାହିଁ ଦେଖ ସକାଳ ସବୁ ଆସିକି ଗାଧେଇକି ଭାଗୁଛ।